ମୋ ପରିଚୟ ବିପ୍ଳବ ଭଞ୍ଜନ ବୁଗୁଡ଼େଇ, ମୁଁ ଏଇ ଡିଭାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଡାଇରେକ୍ଟର କମ୍ ଟ୍ରଷ୍ଟି। ଆକ୍ଚୁଆଲି ଆଜିର ଆମର କାର୍ଯ୍ୟକ୍ରମ ଆମେ ତ ସବୁବେଳେ କରୁ, ବଟ୍ ଏଥର ଆମେ ଗୋଟେ ପ୍ରୋଗ୍ରାମ୍ କଲୁ, ଟ୍ରାଫିକ୍ ସେନ୍ସିଟାଇଜିଂ ପ୍ରୋଗ୍ରାମ୍ ପ୍ଲସ୍ ଆଟ୍ରିବ୍ୟୁଟ୍ ଟୁ ଲେଟ୍ ଦୟାନିଧି ଦାସ, ଯିଏ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମୃତ୍ୟୁବରଣ କଲେ ଗୋଟେ ଆକ୍ସିଡେଣ୍ଟରେ। ତ ସେଥିପାଇଁ ଆମେ ଆଜି ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଏବଂ ଲୋକଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଆପଣମାନଙ୍କର ଡେଷ୍ଟିନିଟା ଘର ହଉ ବା ଅଫିସ୍ ହଉ, ରେଦର ହସ୍ପିଟାଲ କି ମଶାଣି ନ ହଉ, ତେଣୁ ସମସ୍ତେ ଟ୍ରାଫିକ୍ ରୁଲ୍ ମାନନ୍ତୁ ଏବଂ ମାନିକି ଚାଲନ୍ତୁ। ମୋର ଏତିକି ମେସେଜ୍ ରହିବ। ଟ୍ରାଫିକ୍ ନିୟମ ଆମମାନଙ୍କୁ ଶାସ୍ତି ଦେବା ନୁହେଁ, ଟ୍ରାଫିକ୍ ନିୟମ ହେଉଛି ଆମମାନଙ୍କୁ ସୁଧାରିବା, ତେଣୁ ଆମେ ସମସ୍ତେ ମାନିବା ଏବଂ ମୁଁ ପ୍ରମିଜ୍ କରୁଛି ମୋ ପିଲାମାନେ ସମସ୍ତେ ମାନିବା ପାଇଁ ବଦ୍ଧପରିକର ହୋଇଛନ୍ତି। ଆମେ December 1 ପ୍ରମିଜ୍ କରିବୁ ଯେମିତି କାହାକୁ କିଛି ଫାଇନ୍ ନ ହଉ। ମୁଁ ଅଶୋକ କୁମାର ନାୟକ, ଆଇଆଇସି ବାରିପଦା ଟାଉନ୍ ପୋଲିସ୍। ଆଜି ଡିଭାଇନ୍ କଲେଜ ବାରିପଦା ଏବଂ ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ ତାଙ୍କର ମିଳିତ ଆନୁକୂଲ୍ୟରେ ଏକ ସେନ୍ସିଟାଇଜିଂ ପ୍ରୋଗ୍ରାମ୍ କରାଯାଉଛି। ଷ୍ଟେଟ୍ ହାଇୱେରେ ଆମେ ପ୍ରଥମେ ଗୋଟେ କର୍ମଶାଳା କରିଥିଲୁ, ବିଭିନ୍ନ ପ୍ରକାର ଯେଉଁ ମଡ଼ିଫାଏଡ଼୍ ରିମଡ଼ିଫାଏଡ଼୍ MV ଆକ୍ଟ ଅଛି, ତା ଦେହରେ ବିଭିନ୍ନ ଫାଇନ୍ ପ୍ରୋସିଜିଓର୍ସ ଏବଂ ସେଫ୍ଟି ପ୍ରୋସିଜିଓର ଅବଲମ୍ବନ କଲେ ଆମକୁ କ'ଣ ସୁବିଧା ହେଉଛି, ନିଜେ ତଥା ସମାଜର କ'ଣ ଉନ୍ନତି ହେଉଛି ସେ ବିଷୟରେ ପିଲାମାନଙ୍କୁ ବୁଝାଇଥିଲୁ। ତା'ପରେ ଷ୍ଟେଟ୍ ହାଇୱେ ଅଛି, ଏଥିରେ ଯେଉଁମାନେ ସେଫ୍ଟି ପ୍ରିକସନ୍ସ ବା ସେଫ୍ଟି ଗିଅର୍ ସବୁ ୟୁଜ୍ କରୁଛନ୍ତି ତାଙ୍କୁ ଫୁଲ ଏବଂ ଚକୋଲେଟ୍ ଦେଇ ସ୍ୱାଗତ କରୁଛୁ, ଏବଂ ଯେଉଁମାନେ ସେଫ୍ଟି ପ୍ରୋସିଜିଓର୍ସ ଅବଲମ୍ବନ କରୁନାହାନ୍ତି ସେମାନଙ୍କୁ ଆମେ ଆଗାମୀ ଦିନରେ ଏସବୁ କାମ ନ କରିବା ପାଇଁ ଏବଂ ସେଫ୍ଟି ପ୍ରୋସିଜିଓର ମେଣ୍ଟେନ୍ କରିବା ପାଇଁ ପ୍ରବର୍ତ୍ତାଉଛୁ। ଆମର ମୁଖ୍ୟ ବାର୍ତ୍ତା ରହିବ କି ପୋଲିସ ଚେକ୍ କିମ୍ବା ଫାଇନ୍ରୁ ଡରି ଯାଇକି ଏହିସବୁ ସେଫ୍ଟି ମେଜର୍ସ ଅବଲମ୍ବନ କରନ୍ତୁନି ବା ଗୋଟେ ଟ୍ୟାକ୍ଟଫୁଲ୍ ୱେରେ ସର୍ଟକଟ୍ ନିଅନ୍ତୁନି, କାରଣ ଜୀବନ ଆପଣଙ୍କର ବହୁମୂଲ୍ୟ ଜୀବନ ଅଛି। ମାନବ ସମ୍ବଳକୁ ଏଭଳି ଭାବରେ ମାନେ ସମୟର ଅବହିତ ପୂର୍ବରୁ ନଷ୍ଟ କରି ନ ଦିଅନ୍ତୁ ଏବଂ ନିଜେ ବଞ୍ଚିବା ଏବଂ ପରିବାର ପାଇଁ ତାଙ୍କର ଯେଉଁ ଅବଦାନ, ପରିବାର ତଥା ସମାଜ ପାଇଁ ଯେଉଁ ଅବଦାନ ଅଛି, ସେଥିପାଇଁ ନିଜେ ବଞ୍ଚିବା ପାଇଁ ସେଫ୍ଟି ପ୍ରୋସିଜିଓର ଟ୍ରୁ ସେନ୍ସରେ ବ୍ୟବହାର କରନ୍ତୁ।